ମୋ ବାପା ବିଜନେସମ୍ୟାନ୍ ନଥିଲେ, ଆଜ୍ଞା ମୁଁ ବିଜନେସ୍ କଲି, ସେମିତି ଆପଣଙ୍କ ଝିଅ ମୋ ଷ୍ଟେଜ୍କୁ ଆସିବା ଦରକାର, ଯେ ମୋ ବାପା ବିଜନେସମ୍ୟାନ୍ ନୁହନ୍ତି, ମୁଁ ଅଳ୍ପ ଧନରେ ମୁଣ୍ଡ ଖର୍ଚ୍ଚ କରି ୟା ଟୋପି ତାକୁ ପିନ୍ଧେଇବି, କିନ୍ତୁ ଅନେଷ୍ଟି ଥିବ, ସିନ୍ସିୟରିଟି ଥିବ, ଲଗନ ଥିବ, ମୁଁ କାମ କରିବି, ହେଇପାରିବ। ଆପଣଙ୍କ ଝିଅ ଜଣେ ଏବେ ସଫଳ ବିଜନେସମ୍ୟାନ୍, ସୋଫିଆ ଫିରଦୌସକୁ ଆମେ ଅନେକ ଥର ଅନେକ ଜାଗାରେ ଦେଖୁ। ବାପାଙ୍କର ହାତ ଥିଲା ବୋଲି ଝିଅ ବଡ଼ ବିଜନେସମ୍ୟାନ୍ ହେଲେ ନା ସତରେ ଝିଅ ବିଜନେସମ୍ୟାନ୍ ହେବା ପାଇଁ ଚାହୁଁଥିଲେ? ଆପଣଙ୍କ ବିଜନେସ୍ ତାଙ୍କୁ ସାହାଯ୍ୟ କଲା ବଡ଼ ବିଜନେସ୍? ପିଲାଟି ଦିନରୁ ତାର ଇଚ୍ଛା ଥିଲା, ଏବଂ ପିଲାଟି ଦିନୁ ସେ ମେଟ୍ରୋ ନାଁଟା ତା ପାଟିରେ ସବୁବେଳେ ପଶୁଥିଲା। ତ ମୋ ସାଙ୍ଗରେ ମଧ୍ୟ ସେ ବହୁତ ଥର ସାଇଟ୍ ବୁଲିବା ପାଇଁ, ମୁଁ କ୍ରେଡେରୀ ଥିଲେ, ନ୍ୟାସନାଲ୍ ସେକ୍ରେଟେରୀ ଥିଲି ଅଲ୍ ଇଣ୍ଡିଆ ବିଲ୍ଡର ଆସୋସିଏସନ୍, ସେତେବେଳେ ମୋ ସାଙ୍ଗେ ମିଟିଂ ଆଟେଣ୍ଡ କରେ, ତା'ର ଗୋଟେ ସ୍ୱତନ୍ତ୍ରତା ଥିଲା, ଯେଉଁଥିପାଇଁ ପ୍ରାୟ ଆଜିକାଲିକା ପିଲାମାନେ କମ୍ପ୍ୟୁଟର ସାଇନ୍ସ ଇଲେକ୍ଟ୍ରୋନିକ୍ସ ପଢ଼ିବା ପାଇଁ ଇଚ୍ଛା କରନ୍ତି ଝିଅ ପିଲାମାନେ, ତେଣୁ ସେ ସିଭିଲ୍ ଇଞ୍ଜିନିୟରିଂ ପଢ଼ିଲା, ଏବଂ ସିଭିଲ୍ ଇଞ୍ଜିନିୟରିଂ ପଢ଼ିକି ଦି ଡେ ୱାନ୍ ରେଜଲ୍ଟ ବାହାରି ନାହିଁ, ସେ ଅଫିସରେ ଆସି ବସିକି କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଭାବନ୍ତୁ ମୋ ଝିଅ ବିଜନେସମ୍ୟାନ ହେବା ପାଇଁ ଚାହିଁବ, ମୋ ପାଖରେ ତ ମେଟ୍ରୋ ନଥିବ, ମୋ ଝିଅ ବିଜନେସମ୍ୟାନ ହେବାକୁ ହେଲେ ସେ କଣ କରିବ ସାର୍? ମହମ୍ମଦ ମୁକିମ ପରି କରିବାକୁ ପଡିବ ଆପଣଙ୍କୁ, ମାନେ ମୁଁ ମହମ୍ମଦ ମୁକିମ ହେଲେ ମୋ ଝିଅ ସୋଫିଆ ଫୁଲ? ନାଇଁ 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 ଆଜ୍ଞା, ମୋ ବାପା ବିଜନେସମ୍ୟାନ ନଥିଲେ, ଆଜ୍ଞା ମୁଁ ବିଜନେସ୍ କଲି, ସେମିତି ଆପଣଙ୍କ ଝିଅ ମୋ ଷ୍ଟେଜ୍କୁ ଆସିବା ଦରକାର, ଯେ ମୋ ବାପା ବିଜନେସମ୍ୟାନ୍ ନୁହନ୍ତି, ମୁଁ ଅଳ୍ପ ଧନରେ ମୁଣ୍ଡ ଖର୍ଚ୍ଚ କରି ୟା ଟୋପି ତାକୁ ପିନ୍ଧେଇବି, କିନ୍ତୁ ଅନେଷ୍ଟି ଥିବ, ସିନ୍ସିୟରିଟି ଥିବ, ଲଗନ ଥିବ, ମୁଁ କାମ କରିବି, ହେଇପାରିବ। ଓକେ ସାର୍, ପାଟି ବଡ଼ ନା ମାଟି ବଡ଼? ଦେଖନ୍ତୁ, ଦୁଇଟା ଯାକକୁ ଆମେ ଦୁଇ ହାତରେ ଥୋଇବା, କାହାକୁ ବି ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ଆମେ ପରିଚୟ ପାଉଛୁ ଦଳ ପାଇଁ ଏବଂ ରାଜନୀତି କରୁଛୁ ମାଟି ପାଇଁ, ତେଣୁ ମାଟି ଉପରେ ଠିଆ ହେଇକି ଆମେ ଦଳ ସହିତ ରାଜନୀତି କରିବୁ, ଦୁଇଟାକୁ ମିଶେଇକି ଆମେ ନେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ହାତ ଦେଖିଲେ ଆପଣଙ୍କର ଲାଗୁଥିଲା ଯେ ମାଟି ଟିକେ ତଳେ ରହିବ, ପାଟି ଉପରେ ରହିବ, ନାଇଁ କି? ନାଇଁ ନାଇଁ। ଓକେ ଠିକ୍ ଅଛି ସାର୍, ଆପଣ ସିନେମା ଦେଖନ୍ତି କି ନାହିଁ? କି ନେତାମାନେ କିଛି ଏଣ୍ଟରଟେନମେଣ୍ଟ କରନ୍ତିନି, ଖାଲି ସିରିୟସ୍ କଥା କୁହନ୍ତି? ନାଇଁ, ମୁଁ ଟିକେ ନେଚର ଲଭର। କ'ଣ କରନ୍ତି ଆପଣ? ସମୟ ହୁଏ ନାହିଁ, ଗୋଟେ ଜଙ୍ଗଲ ଭିତରେ ଗୋଟେ ଆବାସ କରିଛୁ, ଯେଉଁଠି ଗଛ ପତ୍ର ଲାଗିଛି, ଟିକେ ନେଚର ଭିତରେ ମୋର ଭଲ ଲାଗେ, ଜୀବଜନ୍ତୁ ଜଙ୍ଗଲୀ ଯାଇ ଆଟମସ୍ଫିୟରକୁ ଟିକେ ଶାନ୍ତି ରଖି ପାଇବା ପାଇଁ। ବାକି ସକାଳୁ ସନ୍ଧ୍ୟା କାମରେ ଥାଉ, ବହୁତ ଗୋଟେ 75% ଲୋକଙ୍କ ସେବା, ଲୋକଙ୍କ କାମ, ଯଦି 10-15% ଟାଇମ୍ ମିଳିଲା ତାହେଲେ ଟିକେ ବ୍ୟବସାୟ କେମିତି ଚାଲିଛି ଟିକେ ଝିଅକୁ ଦେଖିଦେବା, ତାକୁ ଟିକେ ଆସିଷ୍ଟ କରିବା, ଏବଂ ବାକି ସମୟ ଲୋକଙ୍କ ସହିତ ଲୋକଙ୍କ ସେବା କରିବା। ସାର୍, ଆପଣଙ୍କ ସହିତ ଗୋଟେ ଛୋଟିଆ ରାପିଡ୍ ଫାୟାର ରାଉଣ୍ଡ ଖେଳିବା ପାଇଁ ଚାହିଁବି। ନେତାଙ୍କ ସହିତ ପ୍ରାୟ ଓଡ଼ିଶାରେ ସାମ୍ବାଦିକମାନେ ପ୍ରଶ୍ନ କରନ୍ତି ନାହିଁ, ମୁଁ ଭାବୁଛି ଆପଣଙ୍କ ଠାରୁ ଟ୍ରେଣ୍ଡ ଆରମ୍ଭ ହଉ। କିଛି ପ୍ରଶ୍ନ ଶୀଘ୍ର ଶୀଘ୍ର ପଚାରିବି, ତାର ଉତ୍ତର ଦେବେ। ସାର୍, ଆପଣଙ୍କର ପ୍ରିୟ ରାଜନେତା କିଏ? ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କୁ ଭଲ ଲାଗେ, ତାଙ୍କର ଡିସିସନ୍, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଲଗନ ଭଲ ଲାଗେ। ଦୁଇଟି ନେତାଙ୍କ ନାଁ ନେବେ, ସେ ଭିତରୁ ଗୋଟେ ନେତାଙ୍କ ନାଁ ନେବେ, ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ? ଦୁଇ ଜଣ ଯାକ ରିଜେକ୍ଟ କଲେ ଦୁଇ ଜଣ। ଓକେ, ଦୁଇ ଜଣ ନେତ୍ରୀଙ୍କର ନାଁ ନେବେ, ସେ ନେତ୍ରୀମାନଙ୍କ ଭିତରୁ ଜଣକୁ ଆପଣ ଚୁଜ୍ କରିବେ, ସୋନିଆ ଗାନ୍ଧୀ ନା ଇନ୍ଦିରା ଗାନ୍ଧୀ? ଇନ୍ଦିରା ଗାନ୍ଧୀ। ରାହୁଲ ଗାନ୍ଧୀ ନା ପ୍ରିୟଙ୍କା ଗାନ୍ଧୀ? ରାହୁଲ ଗାନ୍ଧୀ। ଆପଣଙ୍କ ଜୀବନର ଶେଷ ଲକ୍ଷ୍ୟ କ'ଣ? ଆପଣଙ୍କ ଜୀବନରେ ଆପଣ ବହୁତ ବଡ଼ ହେବା ପାଇଁ ଚାହାନ୍ତି, ଆପଣଙ୍କ ଜୀବନର ଶେଷ ଲକ୍ଷ୍ୟ କ'ଣ ସାର୍? ଲୋକଙ୍କ ସହିତ ଥିବି, ଲୋକ ଆମଠୁ ଖୁସି ଥିବେ, ଆମେ ତାଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରୁଥିବା। ଆପଣ ପିସିସି ସଭାପତି କେବେ ହେବେ? ସିଏ ପୁଣି ଦିଲ୍ଲୀ ଡିସାଇଡ୍ କରିବ। ବର୍ତ୍ତମାନ ସାମ୍ନାରେ ଆସିଛି 2024 ନିର୍ବାଚନ, ମୁଁ ସେଇଥିରେ କନସେନ୍ଟ୍ରେଟ୍ କରିଛି, କଟକ ସହର କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ ହେବ, ଏବଂ ଯେହେତୁ ମୋତେ ବିଧାୟକ କରି ଲୋକ ନିର୍ବାଚିତ କରୁଛନ୍ତି, ଗୁଡ଼ାଏ କାମ ଆମ ସମୟରେ ହେଇଛି, ଆଉ ଗୁଡ଼ାଏ କାମ ପେଣ୍ଡିଂ ଅଛି, ତାକୁ ଆମେ ତ୍ୱରାନ୍ୱିତ କରୁଛୁ, ଆଶା କରୁଛୁ ସେ କାମ ସବୁ ସଫଳତାର ସହ ହେଲେ ଲୋକଙ୍କ ପାଖରେ ଆମର ଯେଉଁ କମିଟମେଣ୍ଟ ସିଏ ରହିବ, ଏବଂ ଲୋକ ଯାହା ନିଷ୍ପତ୍ତି ନେଇଥିଲେ ତା ଉପରେ ରିଗ୍ରେଟ୍ କରିବେ ନାହିଁ। ଦୁଇଟି ନେତାଙ୍କର ନାଁ ନେବି, ପୁଣି ଜଣଙ୍କର ନାଁ ନେବେ, ଦେବାଶିଷ ସାମନ୍ତରାୟ ନା ସମୀର ଦେ? ସମୀର ଦେ ବେଟର। ରାଜ୍ୟ ରାଜନୀତିକୁ ଯଦି ଦେଖାଯାଏ, କଂଗ୍ରେସ କେବେ ସରକାରକୁ ଆସିବ ବୋଲି ଆପଣ ଭାବୁଛନ୍ତି? ଲୋକ କଂଗ୍ରେସକୁ ଚାହୁଁଛନ୍ତି, ଆମେ ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରିନେ, ଲୋକ ପରିବର୍ତ୍ତନ ଆଡ଼କୁ ମୁହାଇଲେଣି, ଲୋକମାନେ ଇମ୍ପୋର୍ଟେଡ଼ ଲିଡରଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ଗ୍ରାସ୍ ରୁଟ୍ ଲେବୁଲ ଲୋକଙ୍କର ପଲ୍ସ ଆମେ ଚିପୁଛୁ। ଯଦି ଏହି ସମୟରେ କଂଗ୍ରେସ ୟୁନାଇଟେଡ଼ଲି, 5 ମାସ ସମୟ ଅଛି ଆମ ହାତରେ, ଯଦି ଫୁଲ୍ ପ୍ରୁଫ୍ ପ୍ଲାନ୍ ଆମେ କରିବୁ, ଏବଂ ସବୁ କ୍ୟାଣ୍ଡିଡ଼େଟ୍ ଯେଉଁମାନେ ଗ୍ରାସ୍ ରୁଟ୍ ଲେବୁଲରେ
कैंडिडेट हाँपी चाहते कन्स्टिट्युएंसी को जी भुवनेश्वर बसवे ना जाइंट बहुत लोग करेंगे कांग्रेस सफलता पाइब एवं निर्वाचन जयुक्त ठीक अच्छे सर बहुत धन्यवाद सर आपको समय दे बहुत गुड़ाए प्रश्न था कि समय भितर रहीगला आम सहित सुक्त मोहम्मद मुकिन थे बोध हुए मन खुली से अनेक गुड़े प्रश्नर उत्तर दिले एक कहि न्यूज रूम इंटरव्यू को ये रखुच्छी आ गोटे अध्याय आज जन अतिथि सहित देखा नमस्कार। Free, free, free! Balaji Electronics and Furniture ra sara diya abhinandana. Goti e jinisa kini aau goti e paantu sampurna free. Goti e LED TV saitha aau goti e LED TV. Fridge saitha washing machine, AC saitha ceiling fan, chimney saitha gas chula, water purifier saitha electric kettle sampurna free. Ehi sara diya parbana ruture Balaji Electronics o Furniture bheti do chi tara third flagship store bar munda thare. Ehi offer simita samaya paain samasta store re upalabdha. Aji hi kinantu, kimba booking karantu. Ta saitha panchati akarsanya upahara paantu. Balaji Electronics and Furniture, Bormunda, Nimapadao, Potia.